ଗତକାଲି ମଧ୍ୟରାତ୍ରି ମାନେ 9ଟା ପରଠୁ 12ଟା ଯାଏଁ ଯେଉଁ ଗୋଲାପ ଲ୍ୟାଣ୍ଡଫଲ୍ କରିଥିଲା କଲିଙ୍ଗପଟନମ ଏରିଆରେ ବିଶାଖ ଆନ୍ଧ୍ରପ୍ରଦେଶର, ତାପରେ ଯେଉଁ ପ୍ରକାର ଭୟଙ୍କର ପବନ ହେଇଥିଲା ଏଇଠି, ପବନ ହେବା ସହିତ ତୀବ୍ର ବର୍ଷା ମଧ୍ୟ ହେଇଥିଲା, ଜୋରଦାର ବର୍ଷା ମଧ୍ୟ ହେଇଥିଲା, ଆଉ ଏ ବର୍ଷା ପବନ ପ୍ରଭାବରେ ପାଖାପାଖି ଦେଖୁଥିବେ କଳିଙ୍ଗପାଟନମରୁ ଶ୍ରୀକାକୁଲମକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଇଯାଇଛି। ସେଠିକାର ପ୍ରଶାସନ ତରଫରୁ ଦେଖିପାରୁଥିବେ ଦୃଶ୍ୟ, ଯେଉଁ ରାସ୍ତାରେ ଗଛ ପଛ ସବୁ ଯାହା ଭାଙ୍ଗି ପଡ଼ିଥିଲା ସେସବୁ ଗଛ ଗୁଡ଼ାକୁ ବର୍ତ୍ତମାନ ଯେଉଁ ତାଙ୍କ ସେମାନଙ୍କର ରେସ୍କ୍ୟୁ ଟିମ୍ ରହିଛନ୍ତି, ଫରେଷ୍ଟ ବିଭାଗ ରହିଛନ୍ତି, ଓଡିଆର୍ଏଫ୍ ରହିଛନ୍ତି, ଏନ୍ଡିଆର୍ଏଫ୍ ରହିଛନ୍ତି, ସେମାନଙ୍କ ଦ୍ୱାରା ମେସିନ୍ JCB ମେସିନ୍ ଏବଂ କଟର ଦ୍ୱାରା ସେ ସବୁକୁ ଅଲଗା କରାଯାଉଛି, ରାସ୍ତାକୁ ସଫା କରାଯାଉଛି। ନିହାତି ଭାବରେ ଯେଉଁ ଏଠିକାର କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ପଚାରିବା କି ସରକାରଙ୍କ ଇଏ ଯେଉଁ ସବୁ ରହିଛି କେମିତି ରହିଛି। ଭାଇୟା କାଲି ଯେଉଁ ବାରିଶ ହୁଏ ତା ୟା ପର ତ ବାରିଶ କେ ପ୍ରଭାବ ସେ କେତେ କେତେ ନୁକସାନ ହୁଏ ଏ ଏରିଆରେ, ନୁକସାନ କେତେ କେତେ ହୁଏ? భారీగా బాగా కరెంట్ విషయంలోనైతే బాగా డ్యామేజ్ అయింది, రోడ్డు మీద చెట్లు అవి పడిపోయి మొత్తానికి చాలా ఇదైంది। ప్రభుత్వం మాత్రం దీని మీద బాగా బారిషే రాత్కో పూరా జాది బారిషేనా ఓ జాదా హవా ఆతాయి ఓ బిల్కుల్ ఓ బిజ్లీ చల్తాయి హా బిల్కుల్ కిత్నే రాస్తా బ్లాక్ హువా హై ప్రభుత్వం పాస్ కర్నే కిత్నే ఏరియా మే పేడ్ గిరా హై कितने एरिया मेरे को वो 10 किलोमीटर 10 किलोमीटर बराबर 10 किलोमीटर पूरा रास्ता बंद करेगा। अभी उसको क्लियर किया जा रहा है? हाँ अभी ये प्रेसिडेंट वाले ना काम करे तो वो क्लियर है, वो मिनिस्टर धर्माना प्रसाद अगर वो काम करेगा तो निश्चित भाव में सेठिकार जो प्रशासन कर्मचारी अच्छे से आलोचना करते कि लगातार जो 30-35 किलोमीटर संजय करुच्ची कलिंगपाटनम जो बेलाभूमि और श्रीकाकुलम रास्ता रही ସେ ରାସ୍ତା ଯେଉଁ ଲଗାତାର ଗଛପତ୍ର ପଡ଼ି ଯେଉଁ ବ୍ଲକ୍ ହେଇକି ରହିଥିଲା, ଅବରୋଧ ହେଇ ରହିଥିଲା, ବର୍ତ୍ତମାନ ପ୍ରଶାସନ ତରଫରୁ ତାକୁ ସିଧା ସଫାସୁତୁରା କରାଯାଉଛି। ଜୟପୁର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ।